बेकारीଙ୍କର ବଢୁଛି ହାର ଏପଟେ ଖୁସିରେ ମୋଦି କିଣିଲେ ବେଜାଗାର ପାଗଳା। ମିତ୍ରତା ଦେଖି ପ୍ରକୃତ କାମ କଲେ ସଙ୍ଗିନୀ ଛାଡ ସବୁ ବାହାରୁଛି। ଗୁଆ ଗଛରେ ଚଢି ଗୁଆ ପାରୁ ପାରୁ ନିଜ ଗୁଆକୁ କାଟିଦେଲେ। ନିବେଦନ କଲେ ସରକାର ଗୋଟେ ଗୁଆ ଦିଅନ୍ତୁ। ସରକାର କୋଉଠୁ ଗୁଆ ଆଣିବେ? ବିବାହ ପରେ ମଧ୍ୟ ସ୍ୱାମୀ ପ୍ରେମିକା ସହିତ ସମ୍ପର୍କ ରଖିବାରୁ ସ୍ତ୍ରୀ ପ୍ରଚଣ୍ଡ ହୋଇ ବେକକୁ ପାହାର ଦେଲେ ବେକ ବି ଦକ୍ଷିଣ ମୁହାଁ। ଭଗବାନ କିଛି ଶୁଣିବିନି କହି ସରପଞ୍ଚ ସଭାରେ ଉଠିଲେ। ବିଲରେ ରୁଆ ତଳିକୁ ମାଇକିନାଟାକୁ ଯିବା ବେଳକୁ କଣ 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 ହାଁ କାଲି ତମେ ସେ ଭଣ୍ଡା ଗୁରା ନଗିରେ କାଇଁ ପାରଥିଲ? ଆଉ କଣ ମୁଁ ନିଶୁଇ ଲଗେଇ ତା ଉପରେ ଚଢି ଯାଇଥାନ୍ତି? ଯଦି ବି ତଳିଲ ସେଟା ବଜାରରେ ବିକ୍ରି କରି ପଇସା ଆଣି ମତେ ଦେଲେନି। ମୁଁ ଟିକେ ପଛ ପିଠି ପଛରେ ବ୍ରୁଜ ଖଲିଫା ଟାଟି କରିଥାନ୍ତି। କଣ ବ୍ରୁଜ ଖଲିଫା? ମାଇ କିନା ତୁ ଗୋଟେ କାମ କରୁନୁ ପଛାଡେ ଗୋଟେ ହୋଟେଲ କରିକି ଲେଖିଦଉନୁ ମିଲ୍ସ ରେଡି। ତମକୁ ଯେତିକି କହ ସେତିକି କୁହ। ତମେ ଯଦି ଭଣ୍ଡା ତୋଳିଲ ସେଟା ବଜାରରେ ନ ବିକ୍ରି କରି ତମେ ସେ ରେବତୀକି କାହିଁକି ଦେଲ? କଣ କାହିଁକି ଦେଲ? ତାର ଦରକାର ଥିଲା ମୁଁ ଦେଇଦେଲି ଆଉ। ହଁ କୋଉଟା ଦେଇଦେ ଅଧିକଟା ଦେଇଦେଲି ଯେ ଦେଇକି ତ ସେଇ ପୁଷ୍ଟିସାର ଖାଦ୍ୟ ବଳ ଦିଟା ଦେଇଛି। କଣ ଅଧିକଟା ଦେଇଦେଇଛି? ଆଉ ସେ ଫଳ ଖାଇଲେ ସିଏ ଟିକେ ହୃଷ୍ଟ ପୁଷ୍ଟ ହବ ଆଉ ତାପରେ ମୋ ଚକ୍ଷୁ ଭ୍ରଷ୍ଟ ହେଇକି ଟିକେ ମନ ଦୁଷ୍ଟ ହବ। ଆଉ କଣଟା ଚକ୍ଷୁ ଭ୍ରଷ୍ଟ ମନ ଦୁଷ୍ଟ। ଯେତିବେଳେ ମୁଁ ପୁରାଇ ଦେବି କିଳା ହଷ୍ଟ ଶ୍ୱଶୁର ଘର ସମ୍ପତ୍ତି ନଷ୍ଟ। ତାପରେ ସେ ହଷ୍ଟ ତା ପୃଷ୍ଟ ସେ ହଷ୍ଟ ତା ପୃଷ୍ଟ ସେ ହଷ୍ଟ ତା ପୃଷ୍ଟ ସେ ହଷ୍ଟ ପୃଷ୍ଟ। ଅଦମାସ କୁବିମାସ ମାମୁମାସ ଜାମାସ ତାମାସ ଅଜାମାସ ଆଇମାସ ପାଣି ଟିକେ ଆଇଲ ପାଣି ଆଣିବି କାଇଁ ସେରେ ବତି କହି ଦଉନା ଘୋଳା ଦହି ଆଣିକି ଘୋଳିକି ନା ମୁଁ ପିଆଇ ଦେବ। ଆଲୋ ଘୋଳ ଦେଇ ଗୋଳିକି କଣ ପିଆଇ ଦେବ? ଯଦି ମୁଁ ରେବତୀ କହିଥାନ୍ତି ତାହେଲେ ସେ ଥମ୍ସ ଅପ୍ ରେ ଜଲଜିରା ଜୋକି ମତେ କହିଥାନ୍ତା ଦିଅ ଟିକେ ଚାଖି। ଆଉ ତୋ ଭଳିଆ ଆଖି ଶର୍ମିଲି ମୁହ କାରଗିଲି ବଜାତ ମାଇକିନା କିଲିକିଲି। କାଇଁ ଏତେ ଅସାରି ହଉଛ କହିଲ? ଯଦି ରେବତୀର ସବୁ ଠିକ ଥିଲା ତାହେଲେ ତାକୁ ବାହାହେଲାନି ମତେ କାଇଁ ବାହାଉଥିଲ? ଆଲୋ ତାକୁ ହିଁ ତ ବାହାଇଥାନ୍ତି। ଖାଲି ସେଦିନର ଗୋଟେ ଅଘଟଣ ମୁଁ ସବୁ ସ୍ୱପ୍ନକୁ ସାକାର କରିବା ବଦଳରେ ତାକୁ କିଏ ଆଚାର କରି ଖାଇଗଲା। ସେଦିନ हेलो अरे देव तुम कौटी आसुन मो बाड़ी पटे खुड़ी ना खुड़ी ये आई थी तो मैं पास बस चिठी आई थी। हेलो देव तुम कौटी तुम चल आसुन मो बाड़ी पटे आई दादा कौन खबर? लोक देखिए हाँ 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 दादा जाओ अब तुम कौटी तुम आसुन मो बाड़ी पटे ठिया तुम चंचल आसी पहुँचुन। हाँ आ शुण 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 आइला बेलू मन करके तुम राशन कार्डटा नहीं पलि थो। अरे किसी ना ना राशन कार्ड रे 5 किलो लेखे चाउल कम तो पाई पारि कौतुक कटक पड़िया ना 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 कटक मो मामू रोचंदी भुवनेश्वर पड़े मुंड खराब ना कौन मो माई रोचंदी जगतसिंहपुर पड़े तो मुंड खराब ना कौन से मो जेजे सांग अच्छा पारादीप ना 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 मो बड़ भौणी से पाठ पढ़ुची अनुगुल पड़े ना ना मो खुड़ी अच्छी कौन खोड़ी खोदा नाई लो बड़ भाई चाकरी करिछि चिल्लिका पड़े चिल्लिका मो खुड़ी अछंती बा। अच्छा ये जो बाटटा पड़ी ये बाटटा एटा कोड़े पड़ी एटा हम घर को कोदी पड़ी ए पड़ी सीधा पड़ा मु थरे घर गोड़ काटी बाहर छी माने आ से घर को रिटर्न जीबी। तब कौन कहलो तुम निज कहलो कोन बा
ସେ କଥା ମୁଁ ତମକୁ ପଚାରୁଛି ତମେ ମତେ ପଚାରୁଛ। ମହାଳ ମାଣ୍ଡା ହଁ ହେଇ ଆଗ ପଟ ଗାଁରେ ମୋର ଜଣେ ମଉସା ରହୁଛନ୍ତି। ହଁ ସେଠି ଚାଲ କିଛି ଦିନ ଆମେ ରହିଯିବା, କିଛି ଦିନ ରହିଗଲା ପରେ ଖସିକି ବାହାରିଯିବା ଆଉ କଣ, ଠିକ ଅଛି ନା? ଦେଖିବେ ମୁଁ ଟିକେ ଓଢଣା ଦେଇ ଡରିଆରେ କଣ ମଉସା ମଉସା ଏଇ ତ ଆଇଲେନି ମଉସା। ଆରେ ପୁଅ ହଁ ମଉସା କେତେବେଳେ ଆସିଲ? ପାଗେଳା। ମଉସା ହଉ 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 ଏ ମଉସା ମଉସା ୟାଦ ପଟ ଗାଁର ସେ କଥା କଲି ମଉସା, ମୁଁ ଆଗ ଆକୁ ଦେଲି ପଟେଇ, ତାପରେ ଆଜି ଆଣିଛି ଉଠେଇ, ତାପରେ ମିଟିଂ କରିକି ସେଟିଂ ହେଇଯିବି। ହଉ ସବୁ ହେଲା ଯେ ତା ମୁହଁ ଟିକେ ଦେଖେଇଥିଲେ ଗୋଟେ କଥା ହେଇ ଦେଖୁନ, ଏଇ ଦେଖୁନ ଧନ ଖୋଲୁ ନା ଦାଦା ରେବ ତୁ ଦାଦା ହାय ହ୍ୟାଲୋ। ସେ ଟ୍ରେନ ଟିକେଟଟା ହେଇଥାନ୍ତା। ପୁଅ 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 ପାଗେଳା, ତମେ ଆମ ଘରର ଯାଇ ପାଗଳ ମାରିବନି। ଇଏ ହେଲା ଝିଅ, ତମେ ହେଲା ଜ୍ୱାଇଁ, ଏଭଳିଆ ସମ୍ପର୍କ ସଂସାରରେ କାହିଁ? ନାଇଁ ସେ ମଉସା କଥା ନାଇଁ ଦାଦା ନାଇଁ ମଉସା କଥା କଣ କି ଇଏ ଦାଦା ଝିଆରୀ ସମ୍ପର୍କ ଭିତରେ ଛାଡ଼ ମୁଁ ପୁରେଇବି ନାହିଁ, ନିଜ ପଛକୁ ଖଣ୍ଡିଆ କରି ମଲମ ମାରିବି କାଇଁ, ମୁଁ ଯାଉଛି ନାଇଁ। ସେମାନେ ତମକୁ ଖାଲିରେ ମାଇଲେ? ପକୁଡି ଛାନ ଖାଇବା ତମ ପକୁଡି ରଖ, ତମ ପକୁଡି। ସେମାନେ ତ ତମକୁ ଖାଲିରେ ମାଇଲେ, ମୁଁ ଯଦି ସେମାନଙ୍କ ଜାଗାରେ ଥାନ୍ତି ନା ତମକୁ ଗରମ ପାଣିରେ ବୁଡେଇଥାନ୍ତି, ତାପରେ ତମ ଛଲ ଉତାରିକି ତମକୁ ପିସ୍ ପିସ୍ କରିକି ତମ ଅଶ୍ର ପିସ୍କୁ ତା କୁକୁରକୁ ଖାଇଥାନ୍ତି। ଯା ବାୟା ଯା। ତ ମାଇକିନା କଣ କହିଲୁ, ତୁମ ଅଶ୍লীଳ ପିସ୍କୁ କାଉ କୁକୁରଙ୍କୁ ଖାଇବାକୁ ଦେଇଥାନ୍ତୁ? ଲଜ୍ଜା ତ ମାଇକିନା, ତତେ ସରମ ଟିକେ ଗରମ ପାଣି ବଦଳି ନାହିଁ, ତତେ ଲଜ୍ଜା ଟିକେ ଗୋଜିଆ ପିଆ ମାରୁ ନାହିଁ। ଯା ତ ମାଇକିନା। ଓହୋ ମୁଁ ଅଶ୍ର ପିସ୍ କହିଦେଲି ବୋଲି ତମକୁ ଖରାପ ଲାଗୁଛି? ତମେ ଯୋଉ ଭଣ୍ଡା ଦିଟା ନେଇକି ଯୋଉ ପୁରୁଣା ପ୍ରେମିକାଟେ ମାରି ଦେଇଛ, ତମକୁ ଅଷ୍ଟପହରୀ କଲା ଭଳିଆ ଲାଗୁଛି। साला ससुर की लड़की साली का बहन सारा घाई तक का माँ भनी उड़ाता है नफर की रहम। ରଖ ତମ ଖଣ୍ଡିଆ ହିନ୍ଦୀ। ମତେ ଆଗ କୁହ, ତମେ ସେ ରେବତୀ କି ଭଣ୍ଡା ଦେଲ କାହିଁକି? ସେଇ ବାଳ କଥା ପୁଣି ପଚାରିଲା, ମୁଁ ତ କହୁଛି ସେ ଭଣ୍ଡା ତ ତାକୁ ଦେଇ ଦେଇଛି, କାହିଁକି ଦେଲ, କେମିତି ଦେଲ, କୋଉଥିରେ ଦେଲ, କେତେବେଳେ ଦେଲ, ଏଇ ବାଳ କଥା କହିଦେଉଛି ମୋ ଝାଳ ଗରମ ହେଇଯାଏ। ହଁ ହବନି କେମିତି? ଆଲୋ ୟାକୁ ପ୍ରେମ କଲେ ତାକୁ ପ୍ରେମ କଲେ ସେଥିରୁ କି ଲାଭ ପାଇବ? ନିଜ ମାଇକକୁ ପ୍ରେମ କରି ଦେଖ, ଗାଁ ସାରା ବୁଲି କହିବ। ଆଉ ତମରି ଭଳିଆ ଭଣ୍ଡା ବାଟିବ। ମୋ ମୁଣ୍ଡ ଗରମ କଣ୍ଡା କରିଦେଉଛି, ନହେଲେ ଏଇକା କଡ଼ରେ ଖଇ ଡାକି ଛଦିବି, ପାଖରେ ବଖୁଣା ଡାକିକି ବୈଦାଡ଼ିକି ଛଦିବି, ଆଉ ଦରକାର ପଡେ ଯୋଉ ଘରେ ନାଇଁ ନାଇଁ ଏଇଟା ଜାକି ହେଇକି ଅଛି, ଆଉ ଅଧିକ କହିଲେ ସବ ଫାଟିଯିବ। ଫାଟି ଯାଉ ଫାଟି। ରେବତୀ ଆସିକି ସିଲେଇ ମାରିଦେବନି? ପୁରା ନିଟ୍ ଆଣ୍ଡ କ୍ଲିନ୍, ଫିଟ୍ ଆଣ୍ଡ ଫାଇନ୍। ସୁଲୋଚନା ମୁଁ ବଜ୍ଜା ତ ମାଇକିନା ତୋତେ ତ ଏଇକା ମୁଁ ଏକ୍ସକ୍ୟୁଜ ମି, ଆଉ ଭଣ୍ଡା ହବ?